सबको मोर जुहार। मुई रश्मि आपण मानक स्वागत करुचे मोर सम्बलपुरी ढाबा चैनल की। तो आज होचे पखाल दिवस। आउ पखाल दिवस रे पखाल दुटा नहीं खाइले बिल्कुल भी मजा नहीं लगे। आउ आमे तो हेनते ही सब बेले पखाल खाएसुँ। आउ खरा मासे पखाल खाबार लगी बहुत भल लगसी। आउ आपण माने देखि पारथबे केते सारा मुई जिनिस बनैछे पखाल लगी। तो चलुन गुटे गुटे कर देखमा काणा काणा सब आइटम माने मुई बनैछे। जे पहला एटा देखुन छोट माछ नहींछे। आउ माछ के मुई एटा बेसर बनामी। आउ इनता भजा भी पखाल भात साँगे खाबार लगे भल लगसी। तो नून हल्दी देकर इटा मुझे पहला भाजी दौचे। आउ ये देख बड़ माछ नहींछे। आउ माछ के मुई मसला भजा बनामी। इन हल्दी गुण पकामा आधा चामच, जीरा गुण पकामा आधा चामच, धनिया गुण पकामा आधा चामच, मिर्चा गुण पकामा गोटे चामच। आउ गरम मसला भी पकामा टिके बागेर। अदा लहसुन पेस्ट पकामा आधा चामच। इने मुई फाले लेंबू नहींछे। माछ भजा रे लेंबू जदि चिपी करी आपण माने भी केबे माछ भजा बनी देखबे बहुत बढ़िया लगसी। आउ इहादे सब जिनिस के आमे मिसेई दमा। तो देखुन सब माछ रे सब मसला भल से मिसी गला ना। तो यहाँ आम गोटे घंटा लगे रखिदेमा जेना कि भल से टी मेरीनेट हो तार भितर चलुन। आउ सब बाकी जिनिस रांधिदेमा। तो यहाँ चलुन साग रांधमा। साग लगे ना मुई पहला तेल गरम करदेली, आधा चामच सोरस और मिर्चा पकईदेली, आउ गोटे उइल पकईदेली। उइल भाजी हो गले साग के देदेमा। ये मुई रासखड़ा साग नहींछे। आउ रासखड़ा साग मोर बहुत फेवरेट है। तो नून दे देमा जितकि लगवा आ भल से टिके घाटी दे करी 3-4 मिनट तक छाड़ी दमा। आ साग रांधवार लगे बेसी टाइम नहीं लगे, सीझी भी जाएसी जल्दी। से भितर चलु निहाते आम बड़ी चूरा बनामा। आउ बड़ी चूरा बनाबार लगे इन देखुन कंखार बरी नहींछे। आउ कंखार बरी के मुई तेल थी सब भाजी देछे। तो यहाँ आम घर कंखार बड़ी नहीं छु जेनटा कि बहुत सॉफ्ट अच्छे। आउ इहादे आम कखार बरी के गुण करदमा। आपण मैने टे इजी प्रोसेस कहचे गोटे ग्राइंडिंग जार ने जेन छोटा चटनी बाटवा लगे ना ऐसी। आउ ये बड़ी के देदेवे भाजी करी से लहसुन कंचा मिर्चा आउ नून देदेवे। आउ ग्राइंडिंग करदे सांगे सांग हो जाएसी। बाकी मुई देखुन बड़ी केते सॉफ्ट अच्छे तो हाथ भी सब भांगी जाऊे। तो इन्हें मुझे सब बड़ी के गुण करदेली न। आउ यहा गोटे हेम दस्तार लहसुन के तापर छेची दमा। तो देखुन लहसुन भी इन हो गलान। आउ लहसुन हो सारापर कंचा मिर्चा के भी इनको आम कुटिदमा। इड़े साग देखुन भलसे सीझी गलान। तो बरी पकामा यहाँ दे 4-5टा बागिर। आउ कंखार बरी मुझे 4-5टा अलग कर रखी। तो साग सागे भलसे मिसे दमा। तो देखुन साग आउ बड़ी भल से मिसी गलान। आउ यहाँ आमर रासकड़ा साग भी हो गलान। पखाल भात सागे खास कर साग टिके हेले बहुत मजा लगसी खाबार लगी। तो इन देखुन बड़ी चूरा भी इन मुई कर देछे। तो नून पकई देमा जितकि लगवा आउ यहाँ भल से मिसे देमा। यहाँ दे टिके बाकी उइल पकामा। इन्हें मुई फाली उइल नहींछे। तो देखुन यहाँ दे आमर बड़ी चूरा भी हो गलान। इन्हें मुई जेन छोट माछ भाजी थिली तार बेसार बनई देछे। आ से वीडियो आपण मैंने तो चैनल थी ऑलरेडी देखी पार्बे।
ଇହାଦେ ଆମେ ବାଇଗନ୍ ଭର୍ତ୍ତା ବନାମା। ବାଇଗନ୍ ଭର୍ତ୍ତା ବନାବାର୍ ଲାଗି ଇନେ ଗୁଟେ ଚାମଚ ବାକି ତେଲ୍ ମୁଇଁ ଗରମ କରିଦେଇଥିଲି। ତେଲ୍ ଗରମ ହେଇଗଲେ ଅଧା ଚାମଚ ଜିରା ପକାମା ଆଉ ଉଇଲ୍ ପକାମା। ଇନେ ମୁଇଁ ଟିକେ ବେଶୀ ଉଇଲ୍ ନେଇଛେ, ପାଖାପାଖି 2ଟା ଉଇଲ୍ ହେବା। ତ ଉଇଲ୍କେ ଛୋଟ୍ କରି କାଟି କରି ପକାମା। ତ ଉଇଲ୍କେ ହେଦ ଭାଜ୍ମା 1-2 ମିନିଟ୍ ତକ୍। ଇହାଦେ କଞ୍ଚା ମିର୍ଚା ପକାମା। ପାତଲ ଘଣ୍ଟା ପକାମା। ଇହାଦେ ଆମେ ସବୁ ମସଲା ପକାମା। ଅଧା ଚାମଚ ହଳଦୀ ଗୁଣ୍, ଅଧା ଚାମଚ ଜିରା ଧନିଆ ଗୁଣ୍, ଆଉ ଅଧା ଚାମଚ ମିର୍ଚା ଗୁଣ୍ ପକାମା। ନୁନ୍ ପକାମା ଯେତ୍କି ଲାଗ୍ବା। ସବୁ ଜିନିଷ୍କେ ଭଲ୍ସେ ମିଶେଇ ଦେମା ଆଉ ଢାପି ଦେଇକରି 2-3 ମିନିଟ୍ ତକ୍ ଛାଡ଼ି ଦେମା, ଯେନ୍ତାକି ପାତଲଘଣ୍ଟା ଭଲ୍ସେ ସିଝିଯିବା। ତ ଦେଖୁନ୍ ଇନେ ପାତଲଘଣ୍ଟା ବି ଭଲ୍ସେ ସିଝିଗଲାନ, ନହେଲେ ପାତିଆରେ ଏନ୍ତା କରି ସବୁ ପାତଲଘଣ୍ଟାକେ ବିଲେଇ ଦେମା। ଇହାଦେ ବାଇଗନ୍କେ ଲଗେଇ ଦେମା। ଆଗରୁ ମୁଇଁ ବାଇଗନ୍କେ ପୁଡ଼େଇକି ରଖିଥିଲି। ମସଲା ସାଙ୍ଗେ ବାଇଗନ୍କେ ଭଲ୍ସେ ମିଶେଇ ଦେମା। ଦୁଇରୁ 3 ମିନିଟ୍ ତକ୍ ଏନ୍ତା କରି ବାଇଗନ୍କେ ଛାଡ଼ି ଦେମା, ଯେନ୍ତାକି ଭଲ୍ସେ ଟିକେ ମସଲା ସାଙ୍ଗେ ଭେଦି ପାର୍ବା। ତ ଦେଖୁନ୍ ବାଇଗନ୍ ବି ଇନେ ହେଇଗଲାନ। ଲାଷ୍ଟରେ କଟା ଧନିଆ ପତର୍ ପକାମା। ତ ଇହାଦେ ଆମର୍ ବାଇଗନ୍ ଭର୍ତ୍ତା ବି ହେଇଗଲାନ। ତ ଚାଲୁନ୍ ଇହାଦେ ପୁଟଲ୍ ଚିପ୍ସ ବନାମା। ଆଉ ଚିପ୍ସ ବନାବାର୍ ଲାଗି ଦେଖୁନ୍ ଇନେ ମୁଇଁ ପୁଟଲ୍କେ ପତ୍ଲା ପତ୍ଲା କରି କାଟିକି ରଖିଚେ। ସେଥି ନୁନ୍, ହଲ୍ଦି, ଜିରା ଆଉ ଧନିଆ ଗୁଣ୍, ତାପରେ ଗରମ ମସଲା ଟିକେ ବାଗି 1 ଚାମଚ ବେସନ ଦେଇଥିଲି, ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଥିଲି, ଆଉ ଅଧା ଚାମଚ ଧଲା ରାଇସ୍ ପକେଇଥିଲି। ତ ଟିକେ ବାଗିର ପାନ୍ ଦେଇକରି ସବୁ ଜିନିଷ୍କେ ମୁଇଁ ଭଲ୍ସେ ମିଶେଇ ଦେଇଛେ। ତ ଚାଲୁନ୍ ଇହାଦେ ଆମେ ଚିପ୍ସକେ ଛାନ୍ମା। ଛାନ୍ବାର୍ ଲାଗି ଆମେ ତେଲ୍ ବସେଇ ଦେଲିନ, ତ ପୁଟଲ୍ ଚିପ୍ସ ଛାନ୍ମା। ଆପଣମାନେ ପୁଟଲ୍ ଜାଗାରେ ଆଲୁ ବି ବନେଇ ପାର୍ବେ, ଆଉ ଯେନ୍ ଜିନିଷ୍ ଭଲ୍ ଲାଗ୍ସି ସେଟା ବି ବନେଇ ପାର୍ବେ। ନହେଲେ ଆଲୁ ପୁଟଲ୍ 2ଟାକେ ମିଶେଇ କରି ଚିପ୍ସ କଲେ ବି ବହୁତ ଭଲ୍ ଲାଗ୍ସି, ଆଲୁକେ ପତ୍ଲା ପତ୍ଲା କରି କାଟି କରି। ତ ଆମେ ପୁଟଲ୍କେ ଭଲ୍ସେ ଟିକେ ଛାନ୍ମା, ଯେନ୍ତା ପୁଟଲ୍ ଚିପ୍ସ ପୁରା କ୍ରିସ୍ପି ହେବା। ତ ଦେଖୁନ୍ ଇହାଦେ ଆମର୍ ଚିପ୍ସ ବି ହେଇଗଲାନ। ଚିପ୍ସ ହେଇଗଲାନ ତ ଇହାଦେ ଆମେ ମାଛ ଭଜା ଭାଜ୍ମା। ଆଉ ମାଛ୍କେ ମୁଇଁ ମେରିନେଟ୍ କରିଦେଇଥିଲି ପୁରା ଘଣ୍ଟେ ହେଇଗଲାନ। ତ ଚାଲୁନ୍ ମାଛ୍କେ ବି ଇହାଦେ ଆମେ ଛାନ୍ମା। ଅଧା ମାଛ୍କେ ଆମେ ଭଜା ବନାମା, ଆଉ ଅଧା ମାଛ୍କେ ଆମେ ତରକାରୀ ବନାମା। ଆଉ ସାଇଡ଼୍ରେ ଚାଲୁନ୍ ଚିକେନ୍ କଷା ବନାମା। ତ ଚିକେନ୍ କଷା ଲାଗି ଇନେ ମୁଇଁ ସୋରିଷ ତେଲ ଆଗରୁ ଗରମ କରିଦେଇଥିଲି। ତ ଉଇଲ୍ ଇନେ 2ଟା ବାଗି ନେଇଛେ, ଆଉ ଲମ୍ବା ଲମ୍ବା କରି କାଟି ଦେଇଥିଲି, ଆଉ ଉଇଲ୍କେ ଇହାଦେ ଭାଜି ଦେଇଛେ। ତ ଇହାଦେ ଅଦା ଲେସୁନ୍ ପେଷ୍ଟ ପକାମା 2-3 ଚାମଚ ବାଗିର୍। ଭଲ୍ସେ ମିଶେଇ ଦେଇକରି 2-3 ମିନିଟ୍ ତକ୍ ମସଲାକେ କଷ୍ମା। ଇହାଦେ ଆମେ ସବୁ ମସଲା ପକାମା। ଅଧା ଚାମଚ ହଲଦୀ ଗୁଣ୍ ପକାମା, 1 ଚାମଚ ମିର୍ଚା ଗୁଣ୍ ପକାମା, 1 ଚାମଚ ଧନିଆ ଗୁଣ୍ ପକାମା, ଆଉ ଅଧା ଚାମଚ ଜିରା ଗୁଣ୍ ପକାମା।
ସବୁ ଜିନିଷ୍କେ ଭଲ୍ସେ ମିଶେଇ ଦେଇକରି ମସଲାକେ କଷ୍ମା। ଏହା ଦେଇଥି 5-6ଟା କଞ୍ଚା ମିର୍ଚା ପକାମା। ଏନେ ମୁଇଁ ଲମ୍ବା ଲମ୍ବା ମିର୍ଚା ନେଇଛେ, ଆଉ ତାକେ ଫାଲ୍ ବି ନାଇଁ କରି ଗୋଟା ମିର୍ଚା ନେଇଛେ। ତ ଦେଖୁନ୍ ଇନେ ମସଲା ବି ଭଲ୍ସେ କଷି ହେଇଗଲାନ। ତ ଇହାଦେ ଆମେ ଚିକେନ୍କେ ଲଗେଇଦେମା। ଇନେ ମୁଁ ଚିକେନ୍କେ ଭଲ୍ସେ ଧୁଇ ଦେଇଛେ। ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ମସଲା ସାଙ୍ଗେ ଭଲ୍ସେ ମିଶେଇଦେମା। ଇହାଦେ ଆମେ ଢାପି ଦେମା 10 ମିନିଟ୍ ତକ, ଆଉ ମଝିରେ ମଝିରେ ଟିକେ ଚେକ୍ କରି ନେଉଥିମା। ତ ଦେଖୁନ୍ 10 ମିନିଟ୍ ହେଇଗଲାନ। ଆଉ ଇନେ ମୁଇଁ ପାତଲଘଣ୍ଟା ଗୁଟେ ବି ଲଗେଇ ଦେଇଥିଲି, ଆଉ ଗୁଟେ ଚାମଚ ଚିକେନ୍ ମସଲା ବି ଦେଇଦେଇଥିଲି। ତ ଲାଷ୍ଟ ଧନିଆ ପତର ପକାମା, ଆଉ ଭଲ୍ସେ ମିଶେଇ ଦେମା। ତ ଇହାଦେ ଆମର୍ ଚିକେନ୍ କଷା ବି ହେଇଗଲାନ। ଆଉ ପଖାଳ ଭାତ ସାଙ୍ଗେ ଚିକେନ୍ କଷା ବି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍ ଆମେ ସବୁ ଜିନିଷ୍ ରାନ୍ଧି ସାରିଲାନ। ତ ଚାଲୁନ୍ ଇହାଦେ ଆମେ ପଖାଳ ଭାତ୍କେ ବାଢ଼୍ମା। ତ ଫାର୍ଷ୍ଟ ଇନେ ମୁଇଁ ପଖାଳ ଭାତ୍ ନେଇଛେ। ଆପଣମାନେ ବାସି ପଖାଳ ନହେଲେ ଗରମ ପଖାଳ ଯେନ୍ ବି ପଖାଳ ନେଇପାରିବେ। ତ ଏଇଟା ଆମେ ଗରମ ପଖାଳ ନେଇଛେ, ଦହି ସାନି ଦେଇଛେ। ଆଉ ଇନେ ଦେଖୁନ୍ ମାଛ୍ ତରକାରୀ, ଅଧାକେ ମୁଇଁ ଭଜା ଭାଜିଥିଲି, ଅଧା ତରକାରୀ କରିଦେଇଥିଲି। ଏଇଟା ହେଉଛି ପୁଟଲ ଚିପ୍ସ, ବାଇଗନ ଭର୍ତ୍ତା, ଆଉ ଏଇଟା ହେଉଛି ଲିଆ ବଡ଼ି, ଆଉ ଏଇଟା ହେଉଛି ଆଲୁ, ଆଲୁ ଚିଟକା, ଆଲୁ ଆଉ ଲେମ୍ବୁ, କଞ୍ଚା ମିର୍ଚା, ଧନିଆ ପତର ଆଉ ଉଇଲ୍କେ ମୁଇଁ ସାନି ଦେଇଛେ। ଆଉ ବାସି ପଖାଳ ସାଙ୍ଗେ ଖାଇବାର୍ ଲାଗି ଖାସ୍ କରି ମିକ୍ସଚର୍, ଆଉ ଏଇଟା ହେଉଛି ଆମୁଲ ଚିଟକା, ଯେନ୍ଟାକି ମୁଇଁ କଞ୍ଚା ମିର୍ଚା ଲେସୁନ୍ କେ ଚିଟକି ଦେଇଥିଲି। ଆଉ ଏଇଟା ହେଉଛେ ସାନ୍ ଝୁରି ବେସାର, ଏଇଟା ହେଉଛେ ରାସଖଡ଼ା ଶାଗ, ଏଇଟା ହେଉଛେ ବଡ଼ି ଚୁରା, ଏଇଟା ହେଉଛେ ଚିକେନ୍ କଷା, ଆଉ ଲାଷ୍ଟରେ ମାଛ ଭଜା। ତ ଦେଖୁନ୍ ଇହାଦେ ପଖାଲ ଦିବସ ଲାଗି ପୁରା ସ୍ପେଶାଲ ପଖାଲ ଥାଲି ବି ପୁରା ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ କେନ୍ତା ଲାଗିଲା ଯେ ମୋତେ କମେଣ୍ଟ କରିକରି କହିବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।